ହସ୍ପିଟାଲ କର୍ମଚାରୀଙ୍କ ଚରମ ଅବହେଳା। ତେବେ ଜଣେ ମହିଳାଙ୍କ ଗର୍ଭ ନିରୋଧକ କପଲଟି ଖୋଲିଥିବା ବେଳେ ଔଷଧ ବଦଳରେ ଏସିଡ୍ ଢାଳିଦେଲେ। ଅସହ୍ୟ ଯନ୍ତ୍ରଣାରେ ଜର୍ଜରିତ ମହିଳା ଚିକିତ୍ସା ନିମନ୍ତେ ବାରିପଦା ସ୍ଥିତ ପିଆରଏମ ହସ୍ପିଟାଲରେ ସର୍ଜରୀ ବିଭାଗରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି ଖୁଣ୍ଟା ବ୍ଲକ ଅନ୍ତର୍ଗତ ଗଡ଼ିଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଯାହା ସୂଚନା ରହିଛି। ହସ୍ପିଟାଲ କର୍ମଚାରୀଙ୍କ ଏହି ହେଉଛି ଚରମ ଅବହେଳାର ଚିତ୍ର। ତେବେ ଜଣେ ମହିଳାଙ୍କ ଗର୍ଭ ନିରୋଧକ କପଲଟି ଖୋଲୁଥିବା ବେଳେ ଔଷଧ ବଦଳରେ ଏସିଡ୍ ଢାଳି ଦେଇଥିଲେ ହସ୍ପିଟାଲର କର୍ମଚାରୀ। କପଟି ମାନେ ଖୋଲିବା ପାଇଁ ଯାଇଥିଲୁ, ତାପରେ ସେ ଖୋଲିବା ପାଇଁ ଭିତରକୁ ଗଲେ ସାନ ଭାଇ ତାଙ୍କ ସ୍ତ୍ରୀ ସାଙ୍ଗରେ, ତାପରେ ସେ ଖୋଲିବା ବଦଳରେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିନୁ, ଆମେ ବାହାରେ ଥିଲୁ। ତାପରେ ସେ ଯେତେବେଳେ ଚିତ୍କାର କରିକି କାନ୍ଦିଲେ କହିଲେ ମୋ ପେଟ ପଡ଼ିଯାଉଛି ଜଳି ଯାଉଛି। ତାପରେ ଆମେ ଯେତେବେଳେ ଶୁଣିଲେ ତାପରେ ମୁଁ ଗଲି ପଚାରିଲି କ'ଣ ହେଇଛି କ'ଣ ହେଇଛି ନା ଭୁଲରେ ମାନେ ଯେଉଁଟା ଲଗେଇବା କଥା ଅଲଗା ମେଡ଼ିସିନ ମାନେ ମେଡ଼ିସିନ କ'ଣ ୟୁଜ୍ କରୁଛନ୍ତି ଜାଣିନି ମୁଁ, ଯେ ଏସିଡ଼ ଟାଇପ୍ର ମାନେ ପକେଇଛନ୍ତି ପୁରା ଚମଡ଼ା କଳା ପଡ଼ିଯାଇଛି, ହଁ ପଡ଼ିଗଲା ଟାଇପ୍ ରହିଛି ମାନେ ପେଟ ପଡ଼ିଯାଉଛି ଜଳି ଯାଉଛି, ମୋତେ ପେଟ ପୁରା ଭିତରକୁ ମାନେ ଜଳାପୋଡ଼ା ଭଳି ଲାଗୁଛି ଆଉ। କହିଲେ ତୁମେ ହସ୍ପିଟାଲ ଯାଅ, ସେମାନେ ସବୁକିଛି ବୁଝାବୁଝି କରିବେ ଆଉ। ଡୁକୁରା ନୁହେଁ, ଗଡ଼ିଗାଁରୁ ବାରିପଦା, ସେଇ ଯେଉଁ ହଁ ଦିଦି ଯେଉଁ ଥିଲେ ସେଇମାନେ ଯେଉଁ କପଡ଼ି ଖୋଲିବା ପାଇଁ ଯିଏ ଦିଦି ଯାଇଥିଲେ ସେଇ ଦିଦି ହିଁ ଢାଳିଛନ୍ତି। ସେଇଟା ଗଡ଼ିଗାଁ ଆଜ୍ଞା, ଦିଦି କିଏ ତାଙ୍କ ନାଁ ଜାଣିନି ମୁଁ, ଯେ ଆମେ ମୋ ସ୍ତ୍ରୀ ମୁଁ ଆଉ ସାନ ଭାଇ ସ୍ତ୍ରୀ ଚାରି ଜଣ ଆମେ ଯାଇଥିଲୁ। ସେ ସେମାନେ ବ୍ଲଡ଼ ଟେଷ୍ଟ କଲେ, ତାପରେ ମୁଁ ଖୋଲିବା ପାଇଁ ଯାଇଥିଲି ଆଉ, ଏତିକି ହେଲା। ମୁଁ କହୁଛି ଯେ ଏବେ ଯେବେ ଯେତେ ପର୍ଯ୍ୟନ୍ତ ଭଲ ନେଇଛନ୍ତି ମୁଁ ତ ହସ୍ପିଟାଲରେ ରହିବି, ଆଉ ମ୍ୟାଡ଼ାମ୍ ଯଦି ସେମାନେ କହିଛନ୍ତି ଖର୍ଚ୍ଚ ବୁଝିବେ, ଯଦି ନ ବୁଝନ୍ତି ମୁଁ ଆଉ ଅଲଗା କିଛି ଉପାୟ ବାହାର କରିବି ଆଉ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ଇଏ କି ଘଟଣା ସାମ୍ନାକୁ ଆସୁଛି? ହସ୍ପିଟାଲ କର୍ମଚାରୀଙ୍କ ଚରମ ଅବହେଳା, ଅର୍ଥାତ୍ ଜଣେ ମହିଳାଙ୍କ ଗର୍ଭ ନିରୋଧକ କପଟି ଖୋଲୁଥିବା ବେଳେ ଔଷଧ ବଦଳରେ ଏସିଡ୍ ଢାଳି ଦେଇଛନ୍ତି। ପୁରା ଘଟଣା କିଭଳି ଥିଲା ଅନ୍ୟପଟେ ଜାଣିବା ପାଇଁ ଚାହିଁବି। ପ୍ରଥମେ କୁହନ୍ତୁ ମହିଳାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଦେଖନ୍ତୁ ବିଷ୍ମି, ଗୋଟିଏ ପକ୍ଷ ନିଶ୍ଚୟ କୁହାଯାଇ ପାରିବ ଗୋଟେ ସମ୍ବେଦନଶୀଳ ଘଟଣା ଇଏ ଥିଲା। ଇଏ ଯୋଉ ଘଟଣା ଇଏ ଗତକାଲି ଘଟିଛି, ଯୋଉ ଖୁଣ୍ଟା ବ୍ଲକ ଅଛି ମୟୂରଭଞ୍ଜ ଜିଲ୍ଲାର, ଖୁଣ୍ଟା ବ୍ଲକ ଅନ୍ତର୍ଗତ ଯୋଉ ଗଡ଼ିଗାଁ ଅଛି, ତ ଗଡ଼ିଗାଁ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ମହିଳା ଜଣକ ବୃନ୍ଦାଗଡ଼ି ଗ୍ରାମରୁ ଯାଇଥିଲେ ଏବଂ ସେଠାରେ ଯାଇ ଯୋଉ ତାଙ୍କର ଯୋଉ ଗର୍ଭ ନିରୋଧକ ଅଛି କପଟି ଖୋଲିବା ପାଇଁ ତାଙ୍କୁ କହିଥିଲେ। ତେବେ ସେଠାରେ ଯୋଉ ଖୋଲିବା ପରେ ଯୋଉ ମଲମ ଲଗେଇବା କଥା କିମ୍ବା ଯୋଉ ଔଷଧ ବ୍ୟବହାର କରିବା କଥା, ସେ ଔଷଧ ବଦଳରେ ସେମାନେ ଏସିଡ଼କୁ ୟୁଜ୍ କରିଥିଲେ, ଯାହା ତାଙ୍କ ସ୍ୱାମୀ ଯୋଉ ମାନସ କୁମାର ଯୋଉ ନାୟକ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି ମହିଳାଙ୍କ ସ୍ୱାମୀ, ସେ ଯାହା ସୂଚନା ଦେଉଥିଲେ ଯେ ଯୋଉ ମେଡିସିନ ବଦଳରେ ସିଏ ଯୋଉ ଏସିଡ଼କୁ ୟୁଜ୍ କରିଦେଇଥିଲେ ଏବଂ ଯାହାଫଳରେ ତାଙ୍କର ବିଭିନ୍ନ ଯୋଉ ଜାଗା ଅଛି ବିଭିନ୍ନ ଜାଗା ସେ ଏସିଡ଼ ବୋହି ଯାଇଥିଲା ଏବଂ ତାଦ୍ୱାରା ସିଏ ବହୁତ ଯନ୍ତ୍ରଣା ପାଇଥିଲେ ଏବଂ ଯନ୍ତ୍ରଣା ଦ୍ୱାରା ସିଏ ଚିତ୍କାର ଗୁଡେ ଶବ୍ଦ ବାହାରକୁ ସବୁ ଶୁଣିଥିଲା, ଯାହାକି ତାଙ୍କର ଯୋଉ ପରିବାର ବର୍ଗ ଲୋକ ଥିଲେ, ତାଙ୍କ ସାନ ଭାଇର ସ୍ତ୍ରୀ ଥିଲେ, ମାନସ ନିଜେ ଥିଲେ ଏବଂ ତାଙ୍କ ସାନ ଭାଇ ଥିଲେ, ସେମାନେ ତୁରନ୍ତ ସେଠାକୁ ଯାଇଥିଲେ ଏବଂ ଯାହା ଦେଖିଲେ ଯାଇକି ସେତେବେଳକୁ ତାଙ୍କର ଯୋଉ ଚର୍ମ ଅଛି ଯୋଉ ଚମଡ଼ା ଅଛି ତାକୁ ପୋଡି ଯାଇଥିଲା ଏବଂ କଳା ରୂପ ଧାରଣ କରିଥିଲା। ତେବେ ତୁରନ୍ତ ସେଠାରେ ଯାହା ସେମାନେ ଅନୁଭବ କଲେ ଏବଂ ସେଠାରେ ଯାହା ଦେଖିଲେ ତାଙ୍କୁ ଯନ୍ତ୍ରଣାରୁ ଇମିଡିଏଟ୍ ତାଙ୍କୁ ତୁରନ୍ତ ତାଙ୍କୁ ନେଇ ଆସିଥିଲେ ବାରିପଦା ଯୋଉ ମୁଖ୍ୟ ଚିକିତ୍ସାଳୟ ଅଛି ଯୋଉ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଅଛି ସେଠାକୁ ନେଇ ଆସିଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ପାଇଁ ଗତକାଲି ଆଣିକି ସେ ତାଙ୍କୁ ଆଡମିସନ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ଗୋଟିଏ ପକ୍ଷ କୁହାଯାଇ ପାରେ ଯୋଉ ଯିଏ ଚିକିତ୍ସା ଯୋଉ କରୁଥିଲେ ଯୋଉ ଗଡ଼ିଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଯୋଉ ଥିଲେ, ତେବେ ସେଇ ଯୋଉ କର୍ମୀଙ୍କର ଯୋଉ ସ୍ୱାସ୍ଥ୍ୟକର୍ମୀଙ୍କର ଯୋଉ ଚରମ ଅବହେଳା ପାଇଁ ଆଜି ଏଭଳି ଗୋଟିଏ ଅବସ୍ଥା ଉପୁଜିଥିବା ତାଙ୍କର ସ୍ୱାମୀ ମଧ୍ୟ କହୁଛନ୍ତି। ତେବେ ୟାକୁ ଯୋଉ କଥା ଅଛି ଆମେ ଗତକାଲି ଯୋଉ CDM ଅଛନ୍ତି ମୟୂରଭଞ୍ଜ ମେଡିକାଲର ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ତାଙ୍କୁ ମଧ୍ୟ ବୁଝିଥିଲୁ, ସିଏ ମଧ୍ୟ କହୁଛନ୍ତି ଯେ ୟାକୁ ତଦନ୍ତ ହେବ ଏବଂ କିଭଳି ଭାବରେ ଏଭଳି କାମ ହେଇପାରିଲା, କେମିତି ଭାବରେ ଯଦି ଔଷଧ ବଦଳ ଯଦି ଏସିଡ଼ ଲାଗିପାରିଲା କେମିତି ହେଲା, ଏଇସବୁ ଜିନିଷ ଏସବୁର ଗୋଟେ ତଦନ୍ତ କରିବେ ବୋଲି CDM ମଧ୍ୟ କାଲି ପ୍ରତିଶ୍ରୁତି ଦେଇଛନ୍ତି। ବିଷ୍ମି, ରଞ୍ଜନ, ଏ ଘଟଣା ଘଟିବା ପରେ ପରିବାର ପକ୍ଷରୁ କଣ ଦାବି ହେଉଛି? ଦେଖନ୍ତୁ ଗୋଟିଏ ପକ୍ଷରେ ବିଷ୍ମି ଯୋଉ କଥା ଥିଲା ଯେ ଗତକାଲି ତାଙ୍କର ସ୍ୱାମୀ ସେଇ କଥା ନେଇକି ସିଏ
ଗତକାଲି ଯେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠାରେ ଘଟଣାଟି ଘଟିଲା ଏବଂ ଘଟଣାଟି ଘଟିଥିବା ପରେ ସେ ସାଙ୍ଗେ ସାଙ୍ଗେ ସେଇ ଯୋଉ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଯୋଗାଯୋଗ କରିଥିଲେ, ସ୍ୱାସ୍ଥ୍ୟକର୍ମୀ କହିଲେ ଭୁଲ ବଶତଃ ହେଇଯାଇଛି, ତାଙ୍କ ଭୁଲକୁ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ତାଙ୍କ ସାମ୍ନାରେ ସ୍ୱୀକାର କରିଥିଲେ ଏବଂ ତାଙ୍କୁ ତୁରନ୍ତ ସେଠାରୁ ବାରିପଦା ଯୋଉ ହସ୍ପିଟାଲ ଅଛି ବାରିପଦା ହସ୍ପିଟାଲକୁ ନେବା ପାଇଁ କହିଥିଲେ ଏବଂ ତତ୍ସହିତ ମଧ୍ୟ କହିଥିଲେ ଯେ ଯାହା ଖର୍ଚ୍ଚ ହବ ଖର୍ଚ୍ଚ ସମୁଦାୟ ଅଛି ମୁଁ ବହନ କରିବି, ତମେ ନେଇଯାଅ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା କର, ଏହା କହିକି ତାଙ୍କୁ ପଳେଇଥିଲେ। ତେବେ ବର୍ତ୍ତମାନ ମାନସ ତାଙ୍କ ଯୋଉ ସ୍ୱାମୀ ଅଛନ୍ତି, ମାନସଙ୍କର ଦାବି ରହୁଛି ଯେ ତାଙ୍କୁ ଯେମିତି ଫ୍ରିରେ ଯୋଉ ଯେମିତି ହଉଛି ବିନା ପଇସାରେ ଯେମିତି ତାଙ୍କୁ ଚିକିତ୍ସା କରାଯାଉ ଏବଂ ସୁସ୍ଥ ଶୀଘ୍ର ଭାବରେ କେମିତି ହେଇପାରିବ ତାର ବ୍ୟବସ୍ଥା କରାଯାଉ। ନିହାତି ଏ ହେଉଛି ହସ୍ପିଟାଲ କର୍ମଚାରୀଙ୍କ ଚରମ ଅବହେଳା, ଯେଉଁଥିପାଇଁ କି ଜଣେ ଗର୍ଭବତୀ ଯେଉଁ ମହିଳା ଅଛନ୍ତି ଗର୍ଭନିରୋଧକ କପଟଟି ଖୋଲୁଥିବା ବେଳେ ଔଷଧ ବଦଳରେ ଏସିଡ୍ ଢାଳି ଦେଇଛନ୍ତି, ଏ ହେଉଛି ତାର ଚିତ୍ର। କିଭଳି ଭାବରେ ଯେଉଁ ହସ୍ପିଟାଲ କର୍ମଚାରୀମାନେ ରହୁଛନ୍ତି ସେମାନେ ତାଙ୍କ କାର୍ଯ୍ୟ କିଭଳି ଭାବରେ କରୁଛନ୍ତି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣ ସମସ୍ତ ସୂଚନା ପାଇଁ।